ଛଡୁ ଭାଇ ଆଉ ମୁଁ ଆପଣ ମାନଙ୍କୁ ପୁରା ହସେଇ ହସେଇ ହଗେଇ ଦଉ। बस ଆଉ ତ ହଗିବା ପାଇଁ ରେଡି ରୁହନ୍ତୁ। ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି। ଯେମିତି କି ଦୁଃଖର ସହିତ ଆଉ ଖୁସିର ସହିତ ବି ଆପଣ ମାନଙ୍କୁ କହିବାକୁ ଯାଉଛି ମୁଁ, ଆପଣ ମାନେ ଯୋଉ ଚ୍ୟାନେଲ ଟା ମୋର ଦେଖୁଥିଲେ ମିଷ୍ଟର ମୋଟୋ ଟ୍ରାଭେଲ ଟକ୍ସ, ଆକ୍ଚୁଆଲି କଣ ହେଇଛି ସେ ଚ୍ୟାନେଲରେ ମୁଁ ଏବେ ବେଶୀ ରାଇଡ୍ କରିପାରୁନି କି ଡ୍ରାଇଭ୍ କରିପାରୁନି, କାହିଁକି ନା ଆମର ଆପଣ ମାନେ ଜାଣିଛନ୍ତି ଆମ ଟିମ୍ ଗୋଟେ ଅଛି, ତ ସେଠି ଆମକୁ କାରରେ ଯିବାକୁ ପଡୁଛି, ତା ବି ଆମ ବାସୁଆ ବଳଦରେ। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ସଡୁ ଭାଇର ମୋର, ସଡୁ ଭାଇ ଆଉ ଟିକେ ପରେ ଆସିବେ, ସଡୁ ଭାଇଙ୍କୁ ମୁଁ ଡାକିଛି, ସଡୁ ଭାଇ ମିଠା ପିଠା ଧରିକି ଆଉଛନ୍ତି। ତ ଏ ଚ୍ୟାନେଲ ଆଜିଠୁ ଆପଣ ମାନଙ୍କୁ ଏଣ୍ଟରଟେନମେଣ୍ଟ ଦବ, ଆମ ଟିମ୍ ର ପିଲାମାନଙ୍କର ଯାହା ଖୁଲାସା ସବୁ କରିବ, ଆଉ ବହୁତ ସାରା କମେଡି ବି ୟା ଦେହରେ ହବ। ତ ଏ ଚ୍ୟାନେଲ ଆଜିଠୁ ଚେଞ୍ଜ ହଉଛି, ତ ଦୟାକରି ଆପଣ ମାନେ ଏ ଚ୍ୟାନେଲରେ ଫୁଲ ସପୋର୍ଟ କରନ୍ତୁ, କାରଣ ବହୁତ ବଢିଆ ବଢିଆ କଣ୍ଟେଣ୍ଟ ଆପଣ ମାନେ ପାଇବେ, ଆଉ ବହୁତ ବଢିଆ ବଢିଆ କମେଡି ଖୁଲାସା ଆପଣ ମାନେ ପାଇବେ। ଆମର ଏଇଟା ହଉଛି ସଡୁ ଭାଇ ପୋଡକାଷ୍ଟ। ତ ଯେତେବେଳେ ମୋର ଡ୍ରିମ୍ ବାଇକ୍ ମାନେ ମୋ ସୁପର ବାଇକ୍ ଡ୍ରିମ୍ ବାଇକ୍ ଆସିବ, ସେତେବେଳେ ମୁଁ ରାଇଡ୍ ଡ୍ରାଇଭ୍ ଚ୍ୟାନେଲ ଗୋଟେ ଖୋଲିବି, ଆଉ ସେଥିରେ ବି ଆପଣ ମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବି। ତ ଚାଲ ଆମ ସଡୁ ଭାଇକୁ ଡାକିବା, ଆମ ସିଟ୍ ହଉଛି ଏଇଟା, ସଡୁ ଭାଇ ଚ୍ୟାନେଲରେ ଆପଣ ମାନଙ୍କୁ ସ୍ୱାଗତ। ତ ଆସ ଏବେ ବସିବା ଆଉ ଆମ ସଡୁ ଭାଇକୁ ଡାକିବା। ତ ବର୍ତ୍ତମାନ ମୁଁ ମୋର ମାନେ ଆମର ସଡୁ ଭାଇକୁ ମୁଁ ଡାକିବାକୁ ଯାଉଛି ସଡୁ ଭାଇ ଆସନ୍ତୁ, ସଡୁ ଭାଇ ଆସିକି ବସନ୍ତୁ, ଆପଣ ମାନଙ୍କୁ କିଛି ସଡୁ ଭାଇ ଆମର କୁହନ୍ତୁ। ଆଉ ସଡୁ ଭାଇ ଆସ, ଏଇଠି ଆସ ଆସ ମିଠା ପିଠା ଧରିକି ଆଇଛ ନା ଖାଲି ଆଇଛ? ଆରେ ହେ ଆସିଗଲେ ଆମ ସଡୁ ଭାଇ, ଆସ ଆସ ବସ ବସ ବସ। ଆଜିଠୁ ଆମର ଚ୍ୟାନେଲଟା ଷ୍ଟାର୍ଟ ହଉଛି କଣ, ସଡୁ ଭାଇ ପୋଡକାଷ୍ଟ। ସଡୁ ଭାଇ ପୋଡକାଷ୍ଟର ଗୋଟିଏ ଭିଡିଓ ପଡିଛି, ଯୋଉଟା କି ମୋର ମେନ୍ ଚ୍ୟାନେଲରେ ଆପଣ ମାନେ ଯାଇକି ଦେଖିପାରିବେ। ମିଷ୍ଟର ମୋଟୋ ବ୍ଲଗ୍ସରେ ସଡୁ ଭାଇର ଗୋଟେ ପୋଡକାଷ୍ଟ ପଡିଛି। ଯଦି ସେଠୁ ଭଲ ଲାଗିଲା ତାହେଲେ ଏ ଚ୍ୟାନେଲକୁ ଆସନ୍ତୁ, ଏ ଚ୍ୟାନେଲରେ ଆସିକି ଆମକୁ ଆଉ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ। ଆଉ ସଡୁ ଭାଇ କଣ କହିବେ କୁହନ୍ତୁ? ଆଉ ଆମର ଯୋଉ ଏଇଟା ଯୋଉ ନୂଆ ଚ୍ୟାନେଲଟା ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରି ରଖନ୍ତୁ, ତ ଏଇ ବାଗିଆ ଧମାକାତାର କଣ୍ଟେଣ୍ଟ ଆସିବ, ଆଉ ରୋଷ୍ଟ ବହୁତ ଆସିବ। ହଁ ପୁରା ଆମକୁ ବହୁତ ରୋଷ୍ଟ ନେକ୍ସଟ ମାରୁଛନ୍ତି ନା, ଲେଭେଲ। ଆମକୁ ବହୁତ ରୋଷ୍ଟ ମାରୁଛନ୍ତି, ତ ଆମେ ଭାବୁଛୁ ସେମାନେ ଆମକୁ ରୋଷ୍ଟ ମାରୁଛନ୍ତି, ଆମେ ଆମକୁ ନିଜକୁ ରୋଷ୍ଟ ମାରିଦବୁ ଆଉ ମାରିଦେବ ଆଉ ଯେମିତି ସେ ନ ମାରି ପାରିବେ। ହଁ, ତ କଣ କରିବା, ସଡୁ ଭାଇ ଚ୍ୟାନେଲକୁ ଆପଣ ମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ବହୁତ ସାରା ସପୋର୍ଟ ଦେଲେ ଆମେ ଆଗକୁ ଆହୁରି ବଢିଆ ବଢିଆ ପୋଡକାଷ୍ଟ ଆଣିବୁ। ଆମର ଟିମର ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କୁ ଡାକିବୁ, ଏଇଠି ବସିବୁ, ମଝିରେ ଏଇଠି ବସିବେ, ଏଇଠି ବସିକି ତାଙ୍କର ଟୋଟାଲ ଖୁଲାସା କରିବା। ଯେତେ ପ୍ରକାର କଣ୍ଟେଣ୍ଟ ଅଛି ଆପଣ ମାନେ ଦିଅନ୍ତୁ, ସବୁ କଣ୍ଟେଣ୍ଟ ଆମେ ଆପଣ ମାନଙ୍କୁ ବନେଇକି ଦବୁ। ଏଇଠି ବସିବୁ, ଏଇଠି ପୋଡକାଷ୍ଟ କରିବୁ। ତ ଏଇ ଭିଡିଓଟା ଆପଣ ବେଶୀ ବଡ ହେଇନଥିବ, କାରଣ ଏଟା ଗୋଟେ ଆମର ଇଣ୍ଟ୍ରୋ ଥିଲା। ଆକ୍ଚୁଆଲି ଚ୍ୟାନେଲର ଡେସ୍କ୍ରିପସନ, ଚ୍ୟାନେଲରେ ଆମେ କଣ କଣ ସବୁ କରିବୁ ତାର ଗୋଟେ ଇଣ୍ଟ୍ରୋ ଥିଲା। ତ ସଡୁ ଭାଇ ଆପଣ ଆଉ କିଛି କହିବେ? ନାଇଁ ଆଉ କିଛି କଣ କହିବି, ଆଉ ଆସିବ କିଛି ତାପରେ ତ ଆସିବ କଣ୍ଟେଣ୍ଟ। ଆଉ ଝାଡା ଫାଡା ଲାଗିଲାଣି ବୋଧେ ଆପଣଙ୍କୁ? ହଁ ସେଇଥିପାଇଁ ସଡୁ ଭାଇ ଦାବିକି ବଇଛନ୍ତି ଏଠି। ମିଠା ପିଠା କଣ ନେଇକି ଆଇଥିଲେ, ସଡୁ ଭାଇ ନେଇକି ଫ୍ରିଜରେ ନ ରଖିଲେ ମିଠା ଖରାପ ହେଇଯିବ। ତ ସଡୁ ଭାଇ ଆଉ ମୁଁ ଆପଣ ମାନଙ୍କୁ ପୁରା ହସେଇ ହସେଇ ହଗେଇ ଦଉ। ବାସ୍ ଆଉ ତ ହଗିବା ପାଇଁ ରେଡି ରୁହନ୍ତୁ। ଆଉ ସଡୁ ଭାଇର ମୋର ଚାଲିଛି, ଆମର ସବୁ ପ୍ଲାନିଂ ଚାଲିଛି, ଏବେ ନୂଆ ନୂଆ କଣ୍ଟେଣ୍ଟ ବହୁତ ସାରା ଆସିବ। ତ ଭଲ ପାଇବା ସପୋର୍ଟ ସବୁବେଳେ ଦଉଥାନ୍ତୁ। ଆଉ ସଡୁ ଭାଇଙ୍କର ଗୋଟେ ଚ୍ୟାନେଲ ବି ଅଛି। ହଁ ମୋର ଅଛି। ସଡୁ ଭାଇଙ୍କର ଆଉ ଗୋଟେ ଚ୍ୟାନେଲ ଅଛି, ଯୋଉଥିରେ ଖାଲି ଏବେ ସର୍ଟସ ପଡୁଛି, ଆଗକୁ ଗଲେ ଲଙ୍ଗ ଆସିବ। କିନ୍ତୁ ଆମର ଏଟା ଗୋଟେ କମ୍ବାଇନ ଚ୍ୟାନେଲ ଷ୍ଟାର୍ଟ ହେଲା। ସଡୁ ଭାଇ ମୁଁ ବସିକି ପୋଡକାଷ୍ଟ ମାରିବୁ, ସମସ୍ତଙ୍କୁ ଆଣିକି ବସେଇକି ଏଠି ତାଙ୍କୁ ବି ହଗେଇକି ଛାଡିବୁ। ନା କଣ? ବହୁତ ଜୋରସେ ଗରମ ହେଲାଣି, କଣ କରିବା, ଗରମ ହଉଛି ତ କିଛି ଆମର ଚାଲୁନି। ଲାଇନ ପଳଉଛି, ତା ମଝିରେ ମଝିରେ ଭିଡିଓ ବନେଇବା ପାଇଁ ଆମେ ଗରମରେ ବହୁଛୁ। ଏତିକି ଥାଉ, ଆଜି ଆଉ କାହିଁ କହିବା, ଆଜି ଆଉ ଭଲ ଲାଗୁନି କହିବା ପାଇଁ। ଆପଣ ଖାଲି ସବସ୍କ୍ରାଇବ କରି ଉଡେଇ ଦିଅନ୍ତୁ, ତାପରେ ଆମେ ଆସୁଛୁ ନେକ୍ସଟ ବ୍ଲଗ। ବାକି ତା ଦେହରେ ଆମର ସବୁ ଇଣ୍ଟ୍ରୋ ରହିବ, ତା ଦେହରେ ଆମର ଚ୍ୟାନେଲର ଯାହା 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 ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି ସବୁ ରହିବ। ଟେନସନ ନିଅନ୍ତୁନି। ସଡୁ ଭାଇର ଗୋଟିଏ ପୋଡକାଷ୍ଟ ଅଛି, ଆର ଚ୍ୟାନେଲ ଯାଇକି ଦେଖି ଦିଅନ୍ତୁ। ଯଦି ନ ଦେଖିଛନ୍ତି, ଆ ଦେହରେ ଚ୍ୟାନେଲଟା କୋଲାବ ହେଇଥିବ, ମିଷ୍ଟର ମୋଟୋ ବ୍ଲଗ୍ସ। ତା ଦେହରେ ଆମର ସବୁ ଟିମ୍ ମେମ୍ବରଙ୍କୁ ପାଇଯିବେ। ପୁରା ତାଙ୍କ ଦୋକାନ ଖୋଲା ହବ। ହଁ, ତାଙ୍କର ଟୋଟାଲ ଆଣିକି ଧୋତି ପୋତି ଖୋଲିଦବା। ବାସ୍ ପୁରା ଟୋଟାଲ ଯାହା ତାଙ୍କର ସବୁ ପଚାରି ପୁଚୁରି ତାଙ୍କର ଧୋତି ଖୋଲି, ତାଙ୍କ ଦୋକାନ ଖୋଲି, ତାଙ୍କର ପୁରା ମେଲେଇ ମାଲେଇ ଦବା ଆମର ପୋଡକାଷ୍ଟ। ବହୁତ ସାରା ଭଲ ଭଲ ଆମର ଯୋଉ ଅଛନ୍ତି, ଆମର ସବୁ ନାମୀ ଦାମୀ ଆମର ଟିମ୍ ମେମ୍ବର ମାନେ ଅଛନ୍ତି, ସମସ୍ତେ ଆସିବେ। ଯେମିତି ହେଇଗଲା ଆମର ଓ ଭାଇନା, ଯେମିତି ହେଇଗଲା ଆମର ପିକୁନ ତ୍ରିପାଠୀ ବ୍ଲଗ୍ସ, ଆମର
ସାଲେପୁର ସୁରିଆ ନା କଣ ଦୀକ୍ଷିତ ସୁରିଆ ବ୍ଲଗସ୍ डिक्सी स्टूडियो ଡିକ୍ସି ଚଢି ତ हार्ड है ଆଉ ଆମର ରାଜକୁମାର ବ୍ଲଗସ୍ ଆଉ ଆମର ରହିଗଲେ ଆମର କଣ ଆଉ କଣ ଆମେ ତ ସଡୁ ଭାଇ 2 ଜଣ ଅଛୁ ଆଉ କାହିଁ ଖୋଜିବା ଦରକାର ନାହିଁ ଆଉ ସବୁ ଆସିବେ ଆଧରେ ବାସ୍ ଅଟୋମେଟିକ ତା ପଛକୁ ତାପଛୁ ଆସିବେ ତ ଆମର ଏ ସଡୁ ଭାଇ ପୋଡକାଷ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି ଆଗକୁ ଆଉ ଏ ବ୍ଲଗଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଗରମ ବହୁତ ଜୋରସେ ହେଲାଣି ଆମେ ବର୍ତ୍ତମାନ ଯାଉଛୁ ଆଉ ନେକ୍ସଟ କା ଉପରେ ପଡକାଷ୍ଟ ଆସିବ କମେଣ୍ଟ କରି ହଁ କୁହନ୍ତୁ ନେକ୍ସଟ କାହା ଉପରେ ଆସିବ କଣ ଆସିବ କଣ୍ଟେଣ୍ଟ ଗୋଟେ କମେଣ୍ଟ କରିକି କୁହନ୍ତୁ ଆମେ ସେ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇକି ହଁ। କଣ୍ଟେଣ୍ଟଟା ବନେଇ ଦବୁ ଆଉ ଚ୍ୟାନେଲ କୁ ସବସ୍କ୍ରାଇବ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ ପୁରା ରେଡି ହେଇକି ଥାନ୍ତୁ ରେଡି ହେଇକି ଥାଆନ୍ତୁ ଗରମ ବହୁତ ଜୋର ଲାଗିଲାଣି ଏ ବ୍ଲଗକୁ ଏଣ୍ଡ କରିବା ହଁ ଦେଖା ହବା ଆଉ ଗୋଟେ ନୂଆ ପୋଡକାଷ୍ଟରେ କାର ଗୋଟେ ଧୋତି ଖୋଲିବା ତ ଚାଲ ଏଇ ବ୍ଲଗଟାକୁ ଏଣ୍ଡ କରିବା